ଗଡ଼ବଡ଼ ଚାଲିଛି ଏଇ ସୁଟିଂରେ, ସବୁ ଗୋଳମାଳିଆ ଲାଗୁଛି। ସେ ଡାଇରେକ୍ଟରକୁ ଦେଖିଲା ଦିନୁ ତା ଉପରେ ମୋର ଭରସା ନଥିଲା। ସବୁ ଆସିବ କୋଉଠୁ? ନା ଗାଁ ନାହିଁ, ଚାଲି ଆଇଲେ ଡାଇରେକ୍ଟର ହବାକୁ। ହଁ, ମୁଁ ବି ସେଇ କଥା ଭାବୁଛି। ଚୁପ କର, ସବୁ ମୂଳର କାରଣ ତୁ। ଏମିତି ଚାଲିବ ମୋ କ୍ୟାରିୟର ପୁରା ବର୍ବାଦ ହେଇଯିବ। ସୋର ହିରୋଇନ ଯଦି ହିଟ୍ ନ ହେଲା, ପିକ୍ଚରଟା ଫ୍ଲପ୍ ହେଇଯିବ, ଅଡିଏନ୍ସ ପୁରା ଉଠିକି ପଳେଇବେ। ତତେ କାଇଁ କହୁଛି, ତୁ ତ ମୂର୍ଖଟା, ତୁ କ'ଣ ବୁଝିବୁ? ନାଇଁ ନାଇଁ, ଅଡିଏନ୍ସ ଏଇଠୁ ଯିବା ପୂର୍ବରୁ ମୋତେ କିଛି ଗୋଟେ କରିବାକୁ ପଡ଼ିବ। କ'ଣ କରିବି କ'ଣ? ମୋତେ ଏଇଠୁ ଫେରାର ହେବାକୁ ପଡ଼ିବ। ଏଇ ଖୁସିରେ ଗୋଟେ ଗୀତ ହବା ଦରକାର। ଆରେ ଭାଇ, ସ୍ୟାଡ୍ ସଙ୍ଗ। ଠିକ କଥା, ହେଲେ ମ୍ୟୁଜିକ୍ ଡାଇରେକ୍ଟର ଆସିବ କୋଉଠୁ? ଡାଇରେକ୍ଟରଟା ତ କଞ୍ଜୁସ୍ଟା, 2500 ଟଙ୍କା ପାଇଁ ଯିଏ ଏଇଟିଏସ୍ ମାନଙ୍କୁ ବନ୍ଧା ରଖୁଛି, ସିଏ ପୁଣି ମ୍ୟୁଜିକ୍ ପାଇଁ ଟଙ୍କା ଦେବ? କଥାଟା ଯଦି ଉପରକୁ ଗଲାଣି, ତାହେଲେ ମୁଁ କହୁଛି ମୋର ଯୋଉ ବକ୍ସଟା ଅଛି, କୁଆଡ଼େ ରହିଛି ବାସ୍କ ବାକ୍ସ ବାକ୍ସ, ସିଏ ଆମକୁ ରକ୍ଷା କରିବ। ସେଟା ଥୁଆ ହେଇଛି ଏଠି। ଓହୋ, ଯାହା ଗୋଟେ ଟେନସନ ଗଲା, ଏଇ ବାକ୍ସ ହିଁ ଆମକୁ ବଞ୍ଚେଇବ। ମୁଁ ତ କେବେଠାରୁ ସେ ବାକ୍ସ କଥା କହୁଛି, କିନ୍ତୁ ତମେ ତମ କଥା ଶୁଣୁନ। ଏବେ ଏଇ ବାକ୍ସଟାକୁ ଆମେ ବନ୍ଧା ରଖି ଏଠୁ ପଳେଇବା ହେଲା। ହେ ମୋ ଭଗବାନ, ଆକୁ ବନ୍ଧା ରଖିବି? ନା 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 ବାବା, ହେଇପାରିବନି। ନା ତୁ ପାଗଳଟା ନା କ'ଣ? ହଁ, ବାକ୍ସଟା କେବେ କାହାର ଭଗବାନ ହୁଏ? ଦେ, ଡେରି କଥା ଦେ। ବୁଢ଼ାଟା ହେଲୁଣି, କାନ୍ଦୁଛୁ କ'ଣ ପାଇଁ? ହଁ, ତମ ଭଗବାନର କାନ ଛିଣ୍ଡିଲା ସେଥିପାଇଁ? ଏବେ ତ ଖାଲି କାନ ଛିଣ୍ଡିଛି, ଗୋଡ଼ ହାତ ଛିଣ୍ଡିବା ପୂର୍ବରୁ ଦେଇଦେ ବାକ୍ସଟା। ଦେ। କି ଭଳିଆ ସ୍ତ୍ରୀ ଲୋକଟା ମ, ମର୍ଦ୍ଦ ଲୋକକୁ ବାକ୍ସ ମାଗୁଛ? ଏଇଟା ମୋର ସବୁକିଛି, ମରିଯିବି ପଛେ ମୁଁ ବାକ୍ସ କାହାକୁ ଦେବିନି। ଏଇ କ'ଣ ଅଛି ବକ୍ସ ଭିତରେ? ତମେ କାନ୍ଦୁଥିଲ? ତମକୁ ନୁହଁ, ଏବେ ତ ମତେ ସରି କୁହ। ସରି କ'ଣ ପାଇଁ? ସକାଳୁଠୁ ଘର, ଘରଠୁ ନର୍ସିଂହୋମ୍, ମୁଁ କ'ଣ ତମର ଏଠି ହଳିଆ? ହଁ, ମୁଁ ତମ ହଳିଆ ଭାବୁଛ ନିଜକୁ କହିଲ? ଶୁଣ, ମୋର ଯୋଉ ଟାଇମ୍ ୱେଷ୍ଟ କରିଛ, ତାର ମୂଲ୍ୟ କିଏ ଦବ? ସେ କଥା ଆମେ କେମିତି କହିବୁ?
जाऊना तुम ऊपर ऑफिसर को पचारिबो सेई कथा त मु तमको पचारुची खाली सकाळटु खाली एपट सेपट एपट सेपट हले हले क्रिमिनल रो देखा नै जदि क्रिमिनल को एठु मु न नै कि सांगरे जाउची सेपटे ऊपर ऑफिसर मते कहिबे ड्यूटी न करी पो घरे सोई पडथिला तापरे तापरे मो चाकरी गोल मु कोन कहथिली कि मते ओटे क्रिमिनल ऑफर दउ ना सुन नहले मु समस्त को अरेस्ट करि नै जिबे हां सर नहीं नहीं भाई भाई तुम जमारु टेंशन नियो नी मैं हूं ना जीजाजी बड़ जीजाजी का पाई मोर जमा भी टेंशन नहीं टेंशन केवल तुमरी पाई ଯା ଲାଗୁଛି ଜିଜାଜୀ ତମେ ହିଁ ଶେଷରେ ଫସିବ ଆବେ ମୂର୍ଖ ତୋ ମୁଣ୍ଡରେ ଯେତିକି ବୁଦ୍ଧି ଅଛି ତୁ ସେତିକିର କଥା କହ ଆଗ ମୋ କଥା ସରୁ ତାପରେ ତୁ କହିବୁ ଛେନାଟା ଥିବ ଯେ ମୁଁ ଆଉ କହିବି ଆବେ ଡକ୍ଟର ଆଉ ପୋଲିସ ଭିତରେ ଆଗରୁ ଏମିତି ଟଣାଓଟା ହୁଏ ମାନଙ୍କର ଆଦତ ହେଲା ଏମାନେ ଆକ୍ସିଡେଣ୍ଟ ହେଇକି ଅଧା ମରା ପେସେଣ୍ଟକୁ ହସ୍ପିଟାଲକୁ ନେଇକି ଆସିବେ ତାପରେ ଆମେ ବଞ୍ଚେଇ ନ କରିକି ସରି କହିବାକୁ ପଡ଼େ ସିଏ ଯାହା ହଉ କି ନ ହଉ ଆଜି ଏହାର ଗୋଟେ କିଛି ନା କିଛି ଫଇସଲା ହବ ଏ କେତନ ଆରେ ଇଏ କ'ଣ ହଉଛି ବସୁମତ କ'ଣ ଦୋହଲିଲେଣି ବସୁମାତା ଦୋହଲୁ ନାହାନ୍ତି ଜିଜାଜୀ ମୋ ମମତା ଦିଦି ଡ୍ୟାନ୍ସ କରୁଛି ଆମର ଏପଟେ ବାର ବାଜିକି ତେର ଫାଟିଲାଣି ୟାର ମନ ଗଗନରେ ଉଡୁଛି ଗଗନରେ ଆଉ ଟିକେ ସମୟ ଅପେକ୍ଷା କର ବଳେ ଜାଣିପାରିବ ମୋତେ କାହିଁକି ଅଲଗା ଅଲଗା ଫିଲିଙ୍ଗସ ଲାଗୁଛି ହଁ ମୋତେ ଲାଗୁଛି ମୁଁ ଯେମିତି ଆଉ ଅଳ୍ପ ଦିନ ଭିତରେ ମାମୁଁ ଡାକ ଶୁଣିବି ଆବେ ମମତା ପିଲା ଜନ୍ମ କଲେ ତୁ ମାମୁଁ ହବୁ ମୁଁ ନୁହଁ ଟିକେ ରହ ମୁଁ ପ୍ରଥମେ ତା ମାମୁଁ ସାଙ୍ଗରେ କଥା ହେଇଯାଏ କ'ଣ କଥା ହବ ତମେ ମୋ ସାଙ୍ଗରେ ଦେଖନ୍ତୁ ଅଫିସର ଆଙ୍କର ଏବେ ଫ୍ୟାକ୍ଟ୍ରି ବନ୍ଦ ହେଇଗଲାଣି ଆଉ ଆମର ଏବେ ପୁରା ପୁରି ଲୋଡ଼ ହେଇକି ଅଛି 9 ମାସ ପରେ ଆସନ୍ତୁ ରେଜଲ୍ଟ ମିଳିଯିବ ସେ ବାଜେ କଥା ତମେ ଆଉ କାହାକୁ ଶୁଣେଇବ ମୋତେ ନୁହେଁ ବୁଝିଲ ସିଧା ସିଧା ମୋ ସାଙ୍ଗରେ ଯିବ ଆଉ ଯଦି ନ ଯାଅ ଡ୍ୟୁଟିରେ ଥିବା ପୋଲିସ ଅଫିସରକୁ ମିସ୍ବିହେଭ୍ ଅପରାଧରେ ମୁଁ ତମକୁ ଆରେଷ୍ଟ କରିକି ସିଧା ଭିତରେ ଠୁଙ୍କି ଦେବି ବୁଝିଲ ସାର୍ ନାଇଁ ନାଇଁ ଭାଇ ଭାଇ ତମେ ଏମିତି ଚୁପ୍ ହେଲେ ହବ କେମିତି ତମେ ସିନା କିଛି କହିଲେ ମୁଁ ତା ସାଙ୍ଗରେ ଆଉ କିଛି ମିଶେଇକି ସମ୍ଭାଳିବି ଆଉ ତମେ ଏମିତି ଠିଆ ହେଲେ କିଛି କୁହ ସାର୍ ନେଇଯାଆନ୍ତୁ ଆକୁ ମୋତେ ବଞ୍ଚେଇ ଦିଅ ଦେଖନ୍ତୁ ମ୍ୟାଡ଼ାମ କେମିତି ଫୁସୁରୁ ଫୁସୁରୁ ହେଉଛନ୍ତି ମୋତେ ତ ଏ ଦୁଇ ଜଣଙ୍କୁ ଆଗରୁ ହିଁ ସନ୍ଦେହ ଲାଗୁଥିଲା
ନିଶ୍ଚୟ କିଛି ଗୋଟେ ପ୍ଲାନିଂରେ ଆସିଛନ୍ତି। ଦେଖୁନାହାନ୍ତି ସେ ବାକ୍ସଟାକୁ କେମିତି ଟଣା ଅଟରା କରୁଛନ୍ତି। ନିଶ୍ଚୟ ସେ ବାକ୍ସ ଭିତରେ କିଛି ତ ଅଛି। ସେ ବାକ୍ସଟା ମତେ ଦିଅ। ନାଇଁ ନାଇଁ ନାଇଁ, ଏ ବାକ୍ସ ମୁଁ କାହାକୁ ଦେବିନି। ଟିରନ୍ କରିଥିଲି, ଡରୁଛୁ କଣ ପାଇଁ? ହଁ ଟ୍ରେନ୍ କରିସାରିଛ ମାନେ କ'ଣ ଅଛି ଏ ବକ୍ସ ଭିତରେ? ବାକ୍ସ ଭିତରେ ସାପ, ବେଙ୍ଗ, ସାପ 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 ଯାହା ବି କିଛି ଗୋଟେ ଅର୍ଡ଼ର ଥିବ ଆଉ। ସାପ ନାଇଁ, ସାପ ନାଇଁ ନାଇଁ ସାପ। ଆରେ ତମେ ଚିଲଉଛ କ'ଣ ପାଇଁ? ଏ ବକ୍ସ ତମର ନା? ସାପ ସାପ ଅଛି। ଥାଉ ଥାଉ, ଆଉ ସାପ ସାପ ହଁ ନା, ସମସ୍ତେ ଜାଣିସାରିଲେଣି ସେ ବାକ୍ସ ଭିତରେ ତୁ ସାପ ଧରିକି ବୁଲୁଛୁ। ସିଷ୍ଟର ସୋରିଆ ଠିଆ ହେଲ କାହିଁକି? ଖୋଲୁ ନା ବାକ୍ସଟା, ମ୍ୟାଡାମ ବେଶ ବନ୍ଧୁରୀ, ମୁଁ ତାକୁ ଧରିକି ଆଣିଛି ନା। କିଛି ଯିବା ଦରକାର ନାହିଁ, ତାକୁ ଯିବାକୁ ଦିଅ। ତମେ ହାତ ଧୋଇଛ? ଧୋଇନେ ନା, ବାକ୍ସଟା ଧୋଇଥିଲ ପରା, ବିଷ ଫିଷ ଲାଗିଥିବ। କୁଆଡ଼ୁ କୁଆଡ଼ୁ ଝାବଡ଼ ଦବ ପଳେଇ ଆସୁଛନ୍ତି, ମୁଣ୍ଡଟାକୁ ପୁରା ଟିଣ କରିଦଉଛନ୍ତି। ନାଇଁ ପୁରା ଟେମ୍ଟା ବରବାଦ କରିଦେଲେ। ଚଳିବ, କାଲି ଆସିଲେ ଏକ୍ସଟ୍ରା ପରିଶ୍ରମ କରିନେବି। ମ୍ୟାଡ଼ାମ ଆସୁଛି ଏବେ। ନମସ୍କାର। ୱେଲଡନ୍ ଶ୍ରୀଦେବୀ, ୱେଲଡନ୍। ଇଣ୍ଟେଲିଜେଣ୍ଟ ଅଛ, ହେଲେ ଏଇ କ୍ୱାଲିଟିଟା ବହୁତ କମ୍ ଲୋକଙ୍କ ପାଖରେ ଥାଏ, ବହୁତ ରେୟାର। ବଟ୍ ମୁଁ ଐଶ୍ୱର୍ଯ୍ୟା ନୁହେଁ, ଡକ୍ଟର ରୁହି। ମୁଁ ବି ଟିକେ ଇଣ୍ଟେଲିଜେଣ୍ଟ ଅଛି। କାଲି ଡ୍ୟୁଟିକୁ ଆସିଲା ବେଳେ 2500 ନେଇକି ଆସିବ। ଯଦି ପଇସା ନ ଆଣିବ ତାହେଲେ ଆସିବା ଦରକାର ନାହିଁ। ଓ ଓ ମ୍ୟାଡ଼ାମ, ତମେ ତ ଏଇଟିଷ୍ଟ, ମୁଁ ତ ଏଇଟିଷ୍ଟ, ତମେ କ'ଣ ଟଙ୍କା ମାଗୁଛ? ଏ ସୋଟା କ'ଣ ତମ ବୋପାର? ହଁ ହସିଗଲ ମଣିଷ, ଇଏ ତ ପ୍ରଡ୍ୟୁସର ଝିଅ ବାହାରିଲା। ପ୍ରଡ୍ୟୁସର ମାନେ ବି ନା, ଏ ଫେମି ଲୋକଙ୍କୁ ଆଣିକି ରୋଲ୍ ଦେଇ ଦେଉଛନ୍ତି। କୋଉଠୁ ଆଣିବି 2500? ହେ ପ୍ରଭୁ, 2500 ନହେଲେ ନାହିଁ, ବୁଦ୍ଧି ତ ଦେଇଦିଅ।
सर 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 काहे किमते अजथा चेष्टा करछ कहिलो बाहाघर समय रे बे बेदी उपरे एमति गोटे कांड करिया को चेष्टा करथिलो कोन हला किछि हला नि ना मु जानिथिली एमिति होबो बोली कोनस दिन डायलॉग मारिथिलो मु मे हु ना शाहरुख खान एबे कोन सलमान खान हे गेलो मु त किछि दोष करिनी मते कोन भई नौज इंस्पेक्टर ये जहा कहउछि मिछ नुओ ताहा मिछ तुरंत तक नै जानतु हां चलंतु एबे जहा कहिबा कथा काठगडा रे कहिबो ଏଠିକି ଆସିବି କି ନାହିଁ କେ ଜାଣେ ପଚିଶଶହ ଟଙ୍କା କୋଉଠୁ ଆଣିବ ଏସିରେ ଦେବି ନାଇଁ ସିଷ୍ଟର ନାଇଁ ତମେ ହରିଓମର ଲକ୍ଷ୍ମୀ ତମେ ଚାଲିଯିବ କେମିତି ଦେଖିଲନି ସିଷ୍ଟର ତମେ ଆସିଲା ପରଠୁ ଏଠିକାର ମାହୋଲ କେମିତି ଚେଞ୍ଜ ହେଇଗଲା ସବୁ ଠିକ୍ଠାକ୍ ତମେ ଯଦି ଚାଲିଯିବ ପୁଣି ଯେଉଁ କଥାକୁ ସେଇ କଥା ଏଠିକାର କେଉଁ ଲୋକମାନେ ଚାହାନ୍ତିନି ତମେ ଏଠି ରୁହ ବୋଲି ସେଥିପାଇଁ ସେମାନେ ତମକୁ ହଇରାଣ କରୁଛନ୍ତି ହଁ ସିଷ୍ଟର କିଛି ବି କରନ୍ତୁ ତମେ ପରେ ଆମର ହିରୋଇନ ତମେ ଏଠୁ ଯାଅନି ପ୍ଲିଜ କାଲି ତମେ ପୁଣି ଆସିବ ନା ଜାଣିଛି ଏସବୁ ମିଛ କିନ୍ତୁ କାନ୍ଦ ସିନ୍ରେ ତ ହିରଣୀକୁ କାନ୍ଦିବାକୁ ପଡ଼ିବ ନା ଏଠି କାହିଁ ମିଛ ନୁହନ୍ତି ସମସ୍ତେ ରିଅଲ ଆମେ ସମସ୍ତେ ଚାହୁଁଛୁ ତମେ ଏଠି ରୁହ ବିଶ୍ୱାସ ହଉନି ହେଇ ନିଅ ତମେମାନେ ଇଏ କ'ଣ କରୁଛ ଇଏ ତ କିଛି ନୁହେଁ ସିଷ୍ଟର ତମେ ଏଠି ରହିଲେ ଅଧିକା କାମ ଆସିବ ୟାଠୁ ଅଧିକା ପଇସା ଆମମାନଙ୍କୁ ମିଳିବ ଏତେ ବଡ଼ ତ୍ୟାଗ ଆଜି ହିଁ ଶ୍ରୀଦେବୀ ଧନ୍ୟ ହେଇଗଲା ମୁଁ ଆଜି ଏତେ ଖୁସି ଏତେ ଖୁସି ଏତେ ଖୁସି ଯେ ବହୁତ ଖୁସି ଖାଲି ଖୁସି ଖୁସି କହିଲେ କେମିତି ହବ ଆଉ କିଛି କୁହନ୍ତୁ ଆରେ ର ଏତେ ଅଧୈର୍ଯ୍ୟ କ'ଣ ପାଇଁ ଟିକେ ଅପେକ୍ଷା କର ଏଇଟା କ'ଣ ପାଣି ହେଇଛି ଯେ ଢକ ଢକ କରିକି ପିଇଯିବି ଇମୋସନାଲ ସିନ୍ଟା ପିଲାବେଳୁ ବହୁତ ବଡ଼ ସ୍ୱପ୍ନ ଥିଲା ବାବୁସାନର ଫିଲ୍ମରେ ଯେମିତି ଟଙ୍କାର ବର୍ଷା ହେଉଛି ମୋ ସିନ୍ରେ ବି ସେମିତି ଟଙ୍କାର ବର୍ଷା ହଉ ଆଜି ସେ ସ୍ୱପ୍ନ ପୁରା ହେଇଗଲା ଏବେ ଦେଖ ଏଇ ସିଷ୍ଟର ଶ୍ରୀଦେବୀ କ'ଣ କରୁଛି ଦେଖିବ ଦିନ ଆସିବ ଏ ହସ୍ପିଟାଲ ହେଲେଟ୍ ହେଇଯିବ କାଲି ଯୋଉଠି ବି ହଉ ମୁଁ ଟଙ୍କା ଯୋଗାଡ଼ କରିକି ଆଣିବି ତମମାନେ ଅଛ ମାନେ ମୋର କିଛି ଅସୁବିଧା ହବନି ମୁଁ ଜାଣିଛି ତମେ କାଲି ନିଶ୍ଚୟ ଟଙ୍କା ନେଇକି ଆସିବ ଓକେ ବାଏ ଆରେ ଆରେ କ'ଣ କିଛି କିଛି ତ ଦେଇକି ଯାଅ ସବୁ ନେଇଗଲ କ'ଣ ଠିକ ସବୁ ଟଙ୍କା ନେଇଗଲେ ଟଙ୍କା କୋଉଠୁ ଆଣିବି
Baby, I heard it, say baby, had a sister, say baby, say baby.